ନମସ୍କାର। ମୁଁ ଆଜି ବଗଦିଆ ଆସିଛି ମୋ ସାନ ଭଉଣୀ ଘରକୁ। ଯେହେତୁ ମୋ ଝିଅ ସେଠି ତା କତିରେ ରହି ପାଠ ପଢ଼ୁଛି ଆଉ ସ୍କଲାରସିପ୍ ପକାଇବା ପାଇଁ ଡକୁମେଣ୍ଟ କିଛି ଦରକାର ଥିଲା, ମୁଁ ଆଣିକି ଆଜି ଆସିଥିଲି। ଆଉ ଏପଟେ ଦେଖିପାରୁଥିବେ, ମୋ ସାନ ଭାଇ ବସିଛି। ତାକୁ ପାର୍ଲର ନେବ ବୋଲି ସେ ବସିଛି। କ୍ୟାମେରା ଆଗରେ କହିଲା ବେଳକୁ ହସୁଛି। ତାପରେ ଆପଣ ସେ ଦେଖିପାରୁଥିବେ, ସେ ତାର ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲାଣି ପାର୍ଲର ଯିବ ବୋଲି। ଇଏ ହେଉଛି ଆମ ଘର, ମାନେ ମୋ ବାପାଙ୍କ ଘର। ଏଠି ଅଳ୍ପ ବାଟ, ଭଉଣୀ ଘର ଠାରୁ ବାପାଙ୍କ ଘର ଅଳ୍ପ ବାଟ। ତାପରେ ଏପଟେ ଦେଖୁଥିବେ, ସେ ପାର୍ଲରରେ କିପରି ହେୟାର ଷ୍ଟାଇଲ୍ କରିଛି। ତାପରେ ମୋ ଝିଅ, ମୋ ସାନ ଭାଇ, ମୁଁ ଗଲୁ ଆମର ଜନସେବା କେନ୍ଦ୍ରରେ ତାର ସ୍କଲାରସିପ୍ ପକାଇବା ପାଇଁ। ସ୍କଲାରସିପ୍ ପକାଇ ସାରିଲା ପରେ ଆମ ମୋର 2ଟା ବେଳେ ଟ୍ରେନ୍ ଥିଲା ରାହାମା ଆସିବା ପାଇଁ। ତେଣୁ ମୁଁ ଟ୍ରେନ୍ରେ ବସିଲି, ରାହାମାରେ ଆସି ପହଞ୍ଚିଲି। ଆପଣମାନଙ୍କୁ କିଭଳି ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ଆପଣ ମତାମତ ଜଣାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।